विधानसभा रे विधायक सुभाष पाणिग्राही आत्महत्या उद्यम प्रसंग बाचस्पति कहिले भूल करिछंती क्षमा मागंतु। बीजेपी कहिला गृह बाहर बिवृति न दिंतु बाचस्पति। कांग्रेस प्रतिक्रिया जहां है ठीक हलानी। बीजेडी जवाब समस्त दाबी भूल स्वीकार करंतु सुभाष। ରାଷ୍ଟ୍ର ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା 12 ବର୍ଷ ପରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ସିପିଙ୍କ ସୂଚନା ପୁନେରେ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳୁ ସମସ୍ତଙ୍କ ସହ ଥିଲା ଶତ୍ରୁତା। ଦେଶରେ କରୋନା ସ୍ଥିତିକୁ ନେଇ ପୁଣି ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ ସତର୍କ ରହିଲେ ରାଜ୍ୟରେ ଆସିବନି ଲକ୍ଡାଉନ୍ ସ୍ଥିତି। ବେକରେ ନ ଝୁଲାଇ ମାସ୍କକୁ ମୁହଁ ଓ ନାକକୁ ଘୋଡ଼ାଇ ପିନ୍ଧିବାକୁ ପରାମର୍ଶ। ଜିରୋ ସଂକ୍ରମଣ ସରକାରଙ୍କ ଲକ୍ଷ୍ୟ। ଦେଶରେ ଦିନକରେ 25,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 161 ଜୀବନ ଗଲା। ମୋଟ ମୃତ୍ୟୁ ସଂଖ୍ୟା 1,58,607କୁ ବୃଦ୍ଧି। ଆକ୍ରାନ୍ତ ସଂଖ୍ୟା 1,13,69,000 ପାର। ଏବଂ କୋଲକାତାରେ ଟିଏମ୍ସି ସୁପ୍ରିମୋଙ୍କ ରାଲି। ହ୍ୱିଲ୍ ଚେୟାରରେ ବସି ପ୍ରଚାର କଲେ ଦିଦି। ଆସିଲା ନିର୍ବାଚନ କମିଶନଙ୍କ ରିପୋର୍ଟ। ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣର ନାହିଁ ପ୍ରମାଣ। ସେପଟେ ବିଜେପି ପକ୍ଷରୁ ଅମିତ ଶାହାଙ୍କ ପ୍ରଚାର।